କୁରୁକ୍ଷେତ୍ରର ରଣଭୂମିରେ ଅର୍ଜୁନ ବିନୟର ସହ ପଚାରିଲେ, ହେ କୃଷ୍ଣ, କର୍ମ ତ୍ୟାଗ ଶ୍ରେଷ୍ଠ ନା କି ନିଷ୍କାମ କର୍ମ? ଦୟାକରି ସ୍ପଷ୍ଟ କରନ୍ତୁ। ଶ୍ରୀକୃଷ୍ଣ କହିଲେ, କର୍ମ ସନ୍ନ୍ୟାସ ଓ ନିଷ୍କାମ କର୍ମ ଉଭୟ ମୋକ୍ଷର ପଥ, କିନ୍ତୁ ନିଷ୍କାମ କର୍ମ ଅଧିକ ସହଜ ଏବଂ ଯିଏ ରାଗ ଉତ୍ସରୁ ମୁକ୍ତ, ସେହି ପ୍ରକୃତ ସନ୍ନ୍ୟାସୀ। କେବଳ ବାହ୍ୟବସ୍ତ୍ର ବଦଳାଇଲେ ସନ୍ନ୍ୟାସ ହୁଏ ନାହିଁ। ଅଜ୍ଞାନୀମାନେ କର୍ମଯୋଗ ଓ ସନ୍ନ୍ୟାସକୁ ଅଲଗା ଭାବନ୍ତି, କିନ୍ତୁ ଜ୍ଞାନୀ ଜାଣନ୍ତି ଉଭୟର ଲକ୍ଷ୍ୟ ଏକ। ଯିଏ ନିଷ୍କାମ ଭାବରେ କର୍ତ୍ତବ୍ୟ କରେ, ସେ ସହଜରେ ପରମାତ୍ମାଙ୍କୁ ପ୍ରାପ୍ତ କରେ। ମନ ଓ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି କର୍ମ କରୁଥିବା ବ୍ୟକ୍ତି କର୍ମ କରି ମଧ୍ୟ ବନ୍ଧନରେ ପଡ଼େ ନାହିଁ। ସତ୍ୟ ଯୋଗୀ ସମସ୍ତ ଜୀବରେ ଏକେ ପରମାତ୍ମାଙ୍କୁ ଦେଖନ୍ତି ଏବଂ ସମସ୍ତଙ୍କ ସହ ସମାନ ବ୍ୟବହାର କରନ୍ତି। ଜ୍ଞାନୀ କହନ୍ତି, ମୁଁ କିଛି କରୁନାହିଁ, ପ୍ରକୃତି ନିଜ ନିୟମରେ ସମସ୍ତ କାର୍ଯ୍ୟ କରୁଛି। ଯିଏ ନିଜ ସମସ୍ତ କର୍ମକୁ ଭଗବାନଙ୍କୁ ସମର୍ପଣ କରେ, ସେ ପଦ୍ମପତ୍ର ପରି ପାପରେ ଲିପ୍ତ ହୁଏ ନାହିଁ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ନିଷ୍କାମ କର୍ମ ଦ୍ୱାରା ମନ ପବିତ୍ର ହୁଏ ଏବଂ ଶେଷରେ ମଣିଷ ପରମ ଶାନ୍ତିକୁ ପ୍ରାପ୍ତ କରେ। ଶ୍ରୀକୃଷ୍ଣ କହିଲେ, ଯୋଗୀମାନେ ନିଜ ଶରୀର, ମନ, ବୁଦ୍ଧି ଏବଂ ଇନ୍ଦ୍ରିୟ ଦ୍ୱାରା କେବଳ କର୍ତ୍ତବ୍ୟ କର୍ମ କରନ୍ତି। ସେମାନଙ୍କର ଲକ୍ଷ୍ୟ ହେଉଛି ଆତ୍ମାର ପବିତ୍ରତା। ଯିଏ କର୍ମଫଳର ଆଶା ତ୍ୟାଗ କରେ, ସେ ଚିରସ୍ଥାୟୀ ଶାନ୍ତି ପାଏ, କିନ୍ତୁ ଯିଏ ଫଳରେ ଆସକ୍ତ ରହେ, ସେ ବନ୍ଧନରେ ପଡ଼େ। ଜ୍ଞାନୀ ବ୍ୟକ୍ତି ନିଜକୁ କର୍ତ୍ତା ଭାବନ୍ତି ନାହିଁ। ସେ ବୁଝନ୍ତି ଯେ ପ୍ରକୃତି ହିଁ ସମସ୍ତ କାର୍ଯ୍ୟ କରୁଛି। ପରମେଶ୍ୱର କାହାକୁ ପାପ କିମ୍ବା ପୁଣ୍ୟ ଦିଅନ୍ତି ନାହିଁ। ଅଜ୍ଞାନର କାରଣରୁ ଜୀବ ନିଜେ ମୋହରେ ପଡ଼ିଯାଏ। ଜ୍ଞାନ ସୂର୍ଯ୍ୟ ପରି ଅଜ୍ଞାନର ଅନ୍ଧକାରକୁ ଦୂର କରିଦିଏ ଏବଂ ସତ୍ୟର ପଥ ଦେଖାଏ। ଯେଉଁମାନେ ପରମାତ୍ମାଙ୍କୁ ଆଶ୍ରୟ କରନ୍ତି ଏବଂ ତାଙ୍କ ଉପରେ ମନ ସ୍ଥିର କରନ୍ତି, ସେମାନେ ମୁକ୍ତି ପ୍ରାପ୍ତ କରନ୍ତି। ସତ୍ୟ ଜ୍ଞାନୀ ବ୍ରାହ୍ମଣ, ଗାଈ, ହାତୀ, କୁକୁର କିମ୍ବା ଅନ୍ୟ କୌଣସି ଜୀବ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଯିଏ ସୁଖ ଓ ଦୁଃଖ, ଲାଭ ଓ କ୍ଷତି, ମାନ ଓ ଅପମାନରେ ସମାନ ରହେ, ସେହି ବ୍ୟକ୍ତି ବ୍ରହ୍ମରେ ସ୍ଥିତ। ଇନ୍ଦ୍ରିୟ ସୁଖ କ୍ଷଣସ୍ଥାୟୀ, କିନ୍ତୁ ପରମାତ୍ମାଙ୍କ ସହ ସମ୍ପର୍କରୁ ମିଳୁଥିବା ଆନନ୍ଦ ଚିରସ୍ଥାୟୀ ଓ ଦିବ୍ୟ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯିଏ କ୍ରୋଧ, କାମନା ଓ ମୋହକୁ ଜୟ କରିଛି, ସେହି ବ୍ୟକ୍ତି ଜୀବନରେ ଥାଇ ମଧ୍ୟ ପରମ ଶାନ୍ତି ଓ ମୋକ୍ଷର ଅନୁଭବ କରେ। ଇନ୍ଦ୍ରିୟ ସୁଖ କ୍ଷଣସ୍ଥାୟୀ, କିନ୍ତୁ ପରମାତ୍ମାଙ୍କ ସହ ସମ୍ପର୍କରୁ ମିଳୁଥିବା ଆନନ୍ଦ ଚିରସ୍ଥାୟୀ ଓ ଦିବ୍ୟ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯିଏ କ୍ରୋଧ, କାମନା ଓ ମୋହକୁ ଜୟ କରିଛି, ସେହି ବ୍ୟକ୍ତି ଜୀବନରେ ଥାଇ ମଧ୍ୟ ପରମ ଶାନ୍ତି ଓ ମୋକ୍ଷର ଅନୁଭବ କରେ। ଯିଏ ଜୀବନ ଥିବାବେଳେ କାମ ଓ କ୍ରୋଧକୁ ଜୟ କରିପାରେ, ସେହି ପ୍ରକୃତ ଯୋଗୀ ଏବଂ ସୁଖୀ ମଣିଷ। ଯାହାର ଆନନ୍ଦ ଭିତରେ, ଯାହାର ଆଲୋକ ଭିତରେ ଏବଂ ଯାହାର ଶାନ୍ତି ଭିତରେ, ସେ ବ୍ରହ୍ମକୁ ପ୍ରାପ୍ତ କରେ। ଯେଉଁ ଋଷିମାନେ ପାପମୁକ୍ତ, ସନ୍ଦେହମୁକ୍ତ ଓ ସମସ୍ତ ଜୀବଙ୍କ ମଙ୍ଗଳ କାମନା କରନ୍ତି, ସେମାନେ ପରମ ଶାନ୍ତି ପ୍ରାପ୍ତ କରନ୍ତି। ଯେଉଁମାନେ କାମ, କ୍ରୋଧ ଓ ଭୟକୁ ତ୍ୟାଗ କରିଛନ୍ତି ଏବଂ ମନକୁ ନିୟନ୍ତ୍ରଣ କରିଛନ୍ତି, ସେମାନେ ସର୍ବଦା ମୁକ୍ତ। ଯୋଗୀ ନିଜ ଦୃଷ୍ଟିକୁ ଭ୍ରୂମଧ୍ୟରେ ସ୍ଥିର କରି ସପ୍ରଶ୍ୱାସକୁ ସନ୍ତୁଳିତ କରି ମନକୁ ଏକାଗ୍ର କରେ। ଇନ୍ଦ୍ରିୟ, ମନ ଓ ବୁଦ୍ଧିକୁ ବଶରେ ରଖି ମୋକ୍ଷକୁ ଲକ୍ଷ୍ୟ କରି ଯିଏ ଜୀବନ ବିତା, ସେ ପ୍ରକୃତ ମୁନି। ଶ୍ରୀକୃଷ୍ଣ କହିଲେ, ମୁଁ ସମସ୍ତ ଯଜ୍ଞ ଓ ତପସ୍ୟାର ଭୋକ୍ତା, ସମସ୍ତ ଲୋକର ପ୍ରଭୁ ଏବଂ ସମସ୍ତ ଜୀବଙ୍କ ସତ୍ୟ ବନ୍ଧୁ। ଯିଏ ଏହି ସତ୍ୟକୁ ଜାଣେ, ସେ ପରମ ଶାନ୍ତି ପାଏ। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଦିବ୍ୟ ଉପଦେଶ ଶୁଣି ମନରେ ନୂତନ ଆଶା ଓ ଶାନ୍ତି ଅନୁଭବ କଲେ। ସେ ବୁଝିଗଲେ ଯେ ନିଷ୍କାମ କର୍ମ, ଆତ୍ମଜ୍ଞାନ ଏବଂ ଭଗବାନଙ୍କ ପ୍ରତି ସମର୍ପଣ ହିଁ ମୋକ୍ଷର ସତ୍ୟ ପଥ। ଅଧ୍ୟାୟ ଧ୍ୟାନ ଯୋଗ। କୁରୁକ୍ଷେତ୍ରର ରଣଭୂମିରେ ଶ୍ରୀକୃଷ୍ଣ ଶାନ୍ତ ସ୍ୱରରେ କହିଲେ, ହେ ଅର୍ଜୁନ, ଯିଏ କର୍ମଫଳର ଆଶା ନ ରଖି ନିଜ କର୍ତ୍ତବ୍ୟ ପାଳନ କରେ, ସେହି ପ୍ରକୃତ ସନ୍ନ୍ୟାସୀ ଏବଂ ସେହି ଯୋଗୀ ଯାହାକୁ ସନ୍ନ୍ୟାସ କୁହାଯାଏ, ସେହି ହେଉଛି ପ୍ରକୃତ ଯୋଗ। ଯିଏ ସମସ୍ତ ସ୍ୱାର୍ଥପୂର୍ଣ୍ଣ ଇଚ୍ଛାକୁ ତ୍ୟାଗ କରିନାହିଁ, ସେ କେବେ ଯୋଗୀ ହୋଇପାରେ ନାହିଁ। ଯୋଗର ପଥରେ ଆଗକୁ ବଢ଼ିବା ପାଇଁ ନିଷ୍ଠାର ସହ କର୍ମ କରିବା ଆବଶ୍ୟକ। ଯୋଗରେ ସ୍ଥିର ହେବା ପରେ ମନର ଶାନ୍ତି ହିଁ ସର୍ବୋତ୍ତମ ସାଧନ। ଯେତେବେଳେ ମଣିଷ ଇନ୍ଦ୍ରିୟ ଭୋଗ ଓ ସ୍ୱାର୍ଥପୂର୍ଣ୍ଣ କାର୍ଯ୍ୟରୁ ନିଜକୁ ଅଲଗା କରେ, ସେତେବେଳେ ସେ ପ୍ରକୃତ ଯୋଗୀ ହୁଏ। ମଣିଷ ନିଜେ ନିଜର ବନ୍ଧୁ ଏବଂ ନିଜେ ନିଜର ଶତ୍ରୁ। ଯିଏ ନିଜ ମନକୁ ଜୟ କରେ, ସେ ନିଜର ସର୍ବଶ୍ରେଷ୍ଠ ବନ୍ଧୁ ହୁଏ, କିନ୍ତୁ ଯିଏ ନିଜ ମନକୁ ନିୟନ୍ତ୍ରଣ କରିପାରେ ନାହିଁ, ସେହି ମନ ତାହାର ସବୁଠାରୁ ବଡ଼ ଶତ୍ରୁ ହୋଇଯାଏ। ଯିଏ ମନକୁ ଜୟ କରିଛି, ସେ ସୁଖ ଦୁଃଖ, ଶୀତୋଷ୍ଣ, ମାନ ଅପମାନ ସବୁ ପରିସ୍ଥିତିରେ ସମାନ ରହେ ଏବଂ ପରମାତ୍ମାଙ୍କ ସହ ଯୁକ୍ତ ରହେ। ସତ୍ୟ ଯୋଗୀ ଜ୍ଞାନ ଓ ବିଜ୍ଞାନରେ ସନ୍ତୁଷ୍ଟ ରହେ। ମାଟି,
ପଥର ଓ ସୁନାକୁ ସେ ସମାନ ଦୃଷ୍ଟିରେ ଦେଖେ। ଯୋଗୀ ମିତ୍ର, ଶତ୍ରୁ, ଆପନ, ପର, ସଜ୍ଜନ କିମ୍ବା ଦୁଷ୍ଟ ସମସ୍ତଙ୍କୁ ସମାନ ଭାବରେ ଦେଖେ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯୋଗୀ ଏକ ପବିତ୍ର, ଶାନ୍ତ ଓ ନିର୍ଜନ ସ୍ଥାନରେ ବସି ମନକୁ ଏକାଗ୍ର କରି ପରମାତ୍ମାଙ୍କର ଧ୍ୟାନ କରିବା ଉଚିତ। ଶ୍ରୀକୃଷ୍ଣ କହିଲେ, ଯୋଗୀ ଏକ ପବିତ୍ର ଏବଂ ଶାନ୍ତ ସ୍ଥାନରେ କୁଶ ଘାସ, ମୃଗଚର୍ମ ଓ ବସ୍ତ୍ର ଉପରେ ଏକ ସ୍ଥିର ଆସନ ପ୍ରସ୍ତୁତ କରିବା ଉଚିତ। ସେହି ଆସନରେ ବସି ମନ, ଇନ୍ଦ୍ରିୟ ଓ ଚିତ୍ତକୁ ଏକାଗ୍ର କରି ପରମାତ୍ମାଙ୍କର ଧ୍ୟାନ କର। ଏହିପରି ଅଭ୍ୟାସ ମନକୁ ପବିତ୍ର କରେ। ମୁଣ୍ଡ, ବେକ ଓ ଶରୀରକୁ ସିଧା ରଖ। ଦୃଷ୍ଟିକୁ ନାକର ଅଗ୍ରଭାଗରେ ସ୍ଥିର କର ଏବଂ ଚାରିଆଡ଼େ ନ ଚାହ। ଭୟମୁକ୍ତ ହୋଇ ବ୍ରହ୍ମଚର୍ଯ୍ୟ ପାଳନ କରି ଶାନ୍ତ ମନରେ କେବଳ ମୋତେ ସ୍ମରଣ କର। ଏହିପରି ନିୟମିତ ଧ୍ୟାନ କରୁଥିବା ଯୋଗୀ ପରମ ଶାନ୍ତି ଓ ମୋକ୍ଷକୁ ପ୍ରାପ୍ତ କରେ। ହେ ଅର୍ଜୁନ, ଅତ୍ୟଧିକ ଖାଇବା, ନ ଖାଇବା, ଅଧିକ ଶୋଇବା କିମ୍ବା ସବୁବେଳେ ଜାଗି ରହିବା ଏସବୁ ଯୋଗରେ ବାଧା ସୃଷ୍ଟି କରେ। ଯିଏ ଖାଦ୍ୟ, ବିହାର, କାମ ଓ ବିଶ୍ରାମରେ ସଂଯମ ରଖେ ସେହି ବ୍ୟକ୍ତିର ଯୋଗ ସଫଳ ହୁଏ। ଯେତେବେଳେ ମନ ସମ୍ପୂର୍ଣ୍ଣ ଭାବରେ ପରମାତ୍ମାଙ୍କ ମଧ୍ୟରେ ସ୍ଥିର ହୋଇଯାଏ ଏବଂ ସମସ୍ତ ଇଚ୍ଛା ଶାନ୍ତ ହୋଇଯାଏ, ସେତେବେଳେ ଯୋଗୀ ପ୍ରକୃତ ଯୋଗକୁ ପ୍ରାପ୍ତ କରେ। ବାୟୁହୀନ ସ୍ଥାନରେ ଦୀପଶିଖା ଯେପରି ସ୍ଥିର ରହେ, ସେହିପରି ଧ୍ୟାନରେ ଲୀନ ଯୋଗୀର ମନ ମଧ୍ୟ ଅଚଞ୍ଚଳ ରହେ। ଶ୍ରୀକୃଷ୍ଣ କହିଲେ, ଧ୍ୟାନର ଗଭୀର ଅବସ୍ଥାରେ ଯୋଗୀ ଆତ୍ମାର ଦିବ୍ୟ ଆନନ୍ଦକୁ ଅନୁଭବ କରେ। ସେହି ଆନନ୍ଦ ପୃଥିବୀର କୌଣସି ସୁଖ ସହିତ ତୁଳନା କରାଯାଇପାରେ ନାହିଁ। ଶ୍ରୀକୃଷ୍ଣ କହିଲେ, ଯେତେବେଳେ ଯୋଗୀ ଆତ୍ମାର ଦିବ୍ୟ ଆନନ୍ଦକୁ ଅନୁଭବ କରେ, ସେହି ଆନନ୍ଦ କେବେ ନଷ୍ଟ ହୁଏ ନାହିଁ ଏବଂ ସେ ଅଚଳ ରହେ। ଏହି ପରମ ଆନନ୍ଦକୁ ପ୍ରାପ୍ତ କରିବା ପରେ ମଣିଷ ଆଉ କୌଣସି ଲାଭକୁ ବଡ଼ ବୋଲି ଭାବେ ନାହିଁ। ବଡ଼ରୁ ବଡ଼ ଦୁଃଖ ମଧ୍ୟ ତାକୁ ବିଚଳିତ କରିପାରେ ନାହିଁ। ଅବସ୍ଥାକୁ ହିଁ ପ୍ରକୃତ ଯୋଗ କୁହାଯାଏ। ଦୃଢ଼ ସଂକଳ୍ପ ଓ ଧୈର୍ଯ୍ୟର ସହିତ ଏହାର ଅଭ୍ୟାସ କରିବା ଉଚିତ। ସମସ୍ତ ଇଚ୍ଛା ଓ କାମନାକୁ ତ୍ୟାଗ କର। ମନ ଏବଂ ଇନ୍ଦ୍ରିୟକୁ ଧୀରେ ଧୀରେ ନିୟନ୍ତ୍ରଣ କରି ପରମାତ୍ମାଙ୍କ ଉପରେ ସ୍ଥିର କର। ଧୈର୍ଯ୍ୟ ଓ ବୁଦ୍ଧିର ସାହାଯ୍ୟରେ ମନକୁ ଶାନ୍ତ କର। ବାରମ୍ବାର ମନ ଭ୍ରମିଲେ ମଧ୍ୟ ତାହାକୁ ପୁଣି ଭଗବାନଙ୍କ ପାଖକୁ ଫେରାଇ ଆଣ। ମନ ଚଞ୍ଚଳ ହୋଇ ଯେଉଁଠାକୁ ଯାଉନାହିଁ କାହିଁକି, ପ୍ରତ୍ୟେକ ଥର ତାହାକୁ ସ୍ନେହ ଓ ଧୈର୍ଯ୍ୟର ସହିତ ପରମାତ୍ମାଙ୍କ ଧ୍ୟାନରେ ସ୍ଥିର କର। ଏପରି ଭାବରେ ମନକୁ ଜୟ କରିଥିବା ଯୋଗୀ ପରମ ଶାନ୍ତି, ପବିତ୍ରତା ଓ ଭଗବାନଙ୍କ ଅସୀମ କୃପା ପ୍ରାପ୍ତ କରେ। ନିରନ୍ତର ଯୋଗାଭ୍ୟାସ କରୁଥିବା ଯୋଗୀ ସମସ୍ତ ପାପରୁ ମୁକ୍ତ ହୋଇ ବ୍ରହ୍ମାନନ୍ଦର ଅନୁଭବ କରେ। ଶ୍ରୀକୃଷ୍ଣ କହିଲେ, ଯିଏ ଏକତ୍ ଭାବରେ ମୋତେ ଭଜନ କରେ, ସେ ସବୁ ପରିସ୍ଥିତିରେ ମୋ ସହ ଯୁକ୍ତ ରହେ। ହେ ଅର୍ଜୁନ, ଯିଏ ନିଜ ସୁଖ ଓ ଦୁଃଖ ପରି ଅନ୍ୟମାନଙ୍କ ସୁଖ ଓ ଦୁଃଖକୁ ଅନୁଭବ କରେ, ସେହି ସର୍ବଶ୍ରେଷ୍ଠ ଯୋଗୀ। ଅର୍ଜୁନ କହିଲେ, ହେ କୃଷ୍ଣ, ଆପଣ କହିଥିବା ଏହି ଯୋଗ ପଥ ମୋ ପାଇଁ ବହୁତ କଠିନ ମନେ ହେଉଛି। ମନ ବହୁତ ଚଞ୍ଚଳ, ଶକ୍ତିଶାଳୀ ଏବଂ ଜିଦଖୋର। ଏହାକୁ ନିୟନ୍ତ୍ରଣ କରିବା ବାୟୁକୁ ଧରିବା ପରି କଷ୍ଟକର। ଶ୍ରୀକୃଷ୍ଣ ଉତ୍ତର ଦେଲେ, ନିଶ୍ଚୟ ମନ ଚଞ୍ଚଳ, କିନ୍ତୁ ନିୟମିତ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଇପାରେ। ଯିଏ ନିଜ ମନକୁ ବଶରେ ରଖିପାରେ ନାହିଁ, ସେ ପାଇଁ ଯୋଗ କଠିନ, କିନ୍ତୁ ସଂଯମୀ ବ୍ୟକ୍ତି ନିଶ୍ଚୟ ସଫଳ ହୁଏ। ଅର୍ଜୁନ ପଚାରିଲେ, ଯଦି କେହି ଯୋଗରେ ଆରମ୍ଭ କରି ମଧ୍ୟପଥରେ ବିଫଳ ହୋଇଯାଏ, ତାଙ୍କର କ'ଣ ହୁଏ? ସେ କି ଦୁଇ ପଟରୁ ବଞ୍ଚିତ ହୋଇ ବିନଷ୍ଟ ହୋଇଯାଏ? ହେ କୃଷ୍ଣ, ଦୟାକରି ଏହି ସନ୍ଦେହ ଦୂର କରନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯିଏ ସତ୍କର୍ମ କରେ ତାହାର କେବେ ବିନାଶ ହୁଏ ନାହିଁ। ଏହି ଲୋକରେ କିମ୍ବା ପରଲୋକରେ ତାହାର କ୍ଷତି ହୁଏ ନାହିଁ। ଯୋଗଭ୍ରଷ୍ଟ ବ୍ୟକ୍ତି ପୁଣ୍ୟଲୋକରେ ବାସ କରି ପରେ ଏକ ପବିତ୍ର ଏବଂ ସମୃଦ୍ଧ ପରିବାରରେ ଜନ୍ମ ନିଏ। କେବେ କେବେ ସେ ଜ୍ଞାନୀ ଯୋଗୀଙ୍କ ପରିବାରରେ ଜନ୍ମ ନିଏ। ଏପରି ଜନ୍ମ ଅତ୍ୟନ୍ତ ଦୁର୍ଲଭ। ପୂର୍ବଜନ୍ମର ସାଧନା ତାଙ୍କୁ ପୁଣି ଯୋଗ ପଥକୁ ଫେରାଇ ଆଣେ ଏବଂ ସେ ପୁଣି ଆଗକୁ ବଢ଼ିଥାଏ। ନିରନ୍ତର ପ୍ରୟାସ କରି ସେ ପୂର୍ବ ଅଭ୍ୟାସର ଶକ୍ତିରେ ପରମ ସିଦ୍ଧି ପ୍ରାପ୍ତ କରେ। ତେଣୁ ହେ ଅର୍ଜୁନ, ତୁମେ ଜଣେ ସତ୍ୟ ଯୋଗୀ ହୁଅ ଏବଂ ମନକୁ ସଦା ପରମାତ୍ମାଙ୍କ ସହ ଯୋଡ଼ି ରଖ। ସମସ୍ତ ଯୋଗୀଙ୍କ ମଧ୍ୟରୁ ସେହି ଯୋଗୀ ଶ୍ରେଷ୍ଠ, ଯିଏ ଶ୍ରଦ୍ଧାର ସହିତ ମୋର ଭଜନ କରେ ଏବଂ ମନକୁ ସର୍ବଦା ମୋ ଉପରେ ସ୍ଥିର ରଖେ। ଶ୍ରୀକୃଷ୍ଣଙ୍କ ଏହି ଦିବ୍ୟ ଉପଦେଶ ଶୁଣି ଅର୍ଜୁନଙ୍କ ହୃଦୟରେ ନୂତନ ବିଶ୍ୱାସ ଜାଗ୍ରତ ହେଲା। ଧ୍ୟାନ, ସଂଯମ, ଅଭ୍ୟାସ ଏବଂ ଭକ୍ତି ହିଁ ପରମାତ୍ମାଙ୍କୁ ପ୍ରାପ୍ତ କରିବାର ସର୍ବଶ୍ରେଷ୍ଠ ପଥ ବୋଲି ସେ ଉପଲବ୍ଧି କଲେ। ଏହା ସହିତ ଧ୍ୟାନ ଯୋଗ ଅଧ୍ୟାୟ ସମାପ୍ତ ହେଲା।